ଆଜି ଆଳୁରେ ଗୋଟେ ନୂଆ ରେସିପି ବନେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ମୁଁ ଆଳୁ ସିଝେଇ ନେଇଛି। ଆଳୁ ସିଝେଇ ସାରିଲା ପରେ ଗୋଟେ ଜାଗାକୁ କାଢ଼ି ନେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଆଳୁକୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ସାରିଲା ପରେ ଏମିତି ଆମେ ଛୁରୀରେ କାଟି ନେବା। କାଟି ସାରିଲା ପରେ ସେଥିରେ ଆମେ ଚାଉଳ ଗୁଣ୍ଡ 4 ଚାମଚ କି 5 ଚାମଚ ଦେଇଦେବା। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ମସଲା ଗୁଣ୍ଡ ପକାଇବା। ଚାହିଁଲେ ଆପଣମାନେ ପିଆଜ, ଟମାଟୋ ଆଉ ବାଦାମ ଚଣା ଭାଜିକି ପକାଇ ପାରିବେ। ଏଠି ମୁଁ ଲୁଣ ଆଉ ସୋରିଷ ତେଲ ପକାଇ ନେଇଛି। ତାକୁ ଭଲ ଭାବରେ ମୁଁ ଦଳି ନେଇଛି। ଏଠି କର୍ଣ୍ଣଫ୍ଲୋର ପକାଇ ଦେଇଛି। କର୍ଣ୍ଣଫ୍ଲୋର ପକାଇ ସାରିଲା ଧଳା ରାଶି ପକାଇଦେବି। ଏଠି ଧଳା ରାଶି ପକାଇ ସାରିଲା ପରେ ଭଲ ଭାବରେ ହାତରେ ମୁଁ ଦଳି ନେଇଛି। ତ ଆମେ ଏବେ କଢ଼େଇ ବସାଇ ନେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଦେବା। କଢ଼େଇ ତେଲ ଯେତେବେଳେ ଗରମ ହେଇଯିବ ସେତେବେଳେ ଏମିତି ଗୋଲ କରିକି ତାକୁ ଆମେ ଥାପି ନେବା। ଏମିତି ଭଲ ଭାବରେ ଆମେ ଭାଜି ନେବା। ତ ରେଡ଼ି ହେଇଗଲା ଆମର ଆଳୁରେ ଗୋଟେ ନୂଆ ରେସିପି। ତ ଆପଣମାନେ କ'ଣ ନାଁ ଦେବେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।